ଆଜି ଗୋଟିଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା ପାଇଁ ମୁଁ ଆସି ଆପଣମାନଙ୍କ ପାଖରେ ଉପସ୍ଥିତ ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭରତପୁର ଥାନା ଭିତରେ ଯେଉଁଭଳି ଭାବରେ ଜଘନ୍ୟକାଣ୍ଡ ଘଟାଗଲା, ଯେଉଁଥିରେ କି ପୋଲିସ ଅଫିସରମାନେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ, ସେଥିରେ ଜଣେ ଓଡ଼ିଶାର ପୂର୍ବତନ ପ୍ରଶାସକ ଭାବରେ ମୋର ମୁଣ୍ଡ ତଳକୁ ନଇଯାଉଛି। ଯଦି ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ଲୋକମାନଙ୍କର ପୋଲିସ ଉପରେ ଭରସା ତୁଟିଯିବ, ସରକାରଙ୍କ ଉପରେ ମଧ୍ୟ ଭରସା ତୁଟିଯିବ। ଏ ସମ୍ପର୍କରେ ମୋର କେତେଟା ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ହେଉଛି ଯେ କୁହାଯାଉଛି ଯେ ବର୍ତ୍ତମାନ ଘଟଣାଟି କ୍ରାଇମବ୍ରାଞ୍ଚକୁ ଦେଇ ଦିଆଯାଇଛି ଏବଂ କ୍ରାଇମବ୍ରାଞ୍ଚ ସମ୍ପୃକ୍ତ ପୋଲିସ ଅଫିସରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି, ପୋଲିସ ଏଫ୍ଆଇଆର୍ ମଧ୍ୟ ରୁଜୁ କରିଛି। ଏପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ କାହିଁକି କରାଯାଇ ନାହିଁ? ଯଦି ଦୁଇଜଣ କମ୍ପ୍ଲେନେଣ୍ଟ ରାତି ଅଧରେ ଆସିକରି କମ୍ପ୍ଲେନ୍ କରିବା ପରେ ତୁରନ୍ତ ସେମାନଙ୍କୁ ଆରେଷ୍ଟ କରିକିରି ଫରୱାର୍ଡ଼ କରିଦିଆଯାଇପାରିଲା, ତାହେଲେ ଏ ପୋଲିସ ଅଫିସରମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାହିଁକି ସେମାନଙ୍କୁ ଆରେଷ୍ଟ କରାଯାଇ ନାହିଁ? ଆଉ କ'ଣ ତଥ୍ୟ ମିଳିଲେ ସେମାନଙ୍କୁ ଆରେଷ୍ଟ କରାଯିବ? ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ ପ୍ରଶ୍ନ ହେଲା, ଯେଉଁ ମହିଳା ଜଣକ ଫରୱାର୍ଡ଼ ହେଲେ, ତାଙ୍କୁ କୋଉ ଡାକ୍ତର ଡାକ୍ତରୀ ମାଇନା କରିଥିଲେ, ପରୀକ୍ଷା କରିଥିଲେ? ସିଏ କ'ଣ ଦେଖିପାରିଲେନି ଯେ ତାଙ୍କୁ କିଭଳି ଭାବରେ ବିଭତ୍ସ ଭାବରେ ତାଙ୍କ ଉପରେ ଆକ୍ରମଣ କରାଯାଇଛି? ଯଦି ଡାକ୍ତର ତାକୁ ଠିକ୍ ଭାବରେ କ୍ଲିନ୍ ଚିଟ୍ ଦେଇଥିବେ, ତାହେଲେ ସେ ଡାକ୍ତରଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ନିଆଯାଉଛି, ତାହା ମଧ୍ୟ ମୁଁ ଜାଣିବା ପାଇଁ ଚାହୁଁଛି। କାରଣ ଡାକ୍ତରମାନେ ସାରା ଭାରତରେ ଆଜି ନିଜକୁ ଅସୁରକ୍ଷିତ ବୋଲି ରାସ୍ତାଘାଟକୁ ଓହ୍ଲାଇଛନ୍ତି, ସେମାନଙ୍କର ସେ ଦାବି ପ୍ରତି ମୋର ସମର୍ଥନ ରହିଛି। କିନ୍ତୁ ତା ସଙ୍ଗେ ସଙ୍ଗେ ସେମାନେ ତାଙ୍କର ଯେଉଁ ଦାୟିତ୍ୱ ଅଛି ଲୋକଙ୍କ ପ୍ରତି, ସେ ଦାୟିତ୍ୱକୁ ସେମାନେ ତୁଲାଇବା ଦରକାର। ଯଦି ଜଣେ ମହିଳା ଏଭଳି ଅବସ୍ଥାରେ ତାଙ୍କ ପାଖକୁ ଯାଇକି ପ୍ରୋଡ୍ୟୁସ୍ ହେଉଛନ୍ତି, ତାହେଲେ ସେ ତାଙ୍କ ରିପୋର୍ଟରେ କ'ଣ ଲେଖିଛନ୍ତି ଏବଂ ସେ ସମ୍ପର୍କରେ ଆମର ଡାକ୍ତରମାନଙ୍କର କ'ଣ ପ୍ରତିକ୍ରିୟା ରହିଛି, ଇଏ ହେଲା ମୋର ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ହେଲା ଯେ ଯେଉଁ ରୋଡ୍ ସାଇଡ୍ ରୋମିଓ ଯେଉଁମାନଙ୍କ ଘଟଣାରୁ, ଯେଉଁମାନଙ୍କର ଏଭଳି ଦୁର୍ବ୍ୟବହାର ଏ ଘଟଣାଟି ଆରମ୍ଭ ହେଲା, ସେମାନଙ୍କୁ ବର୍ତ୍ତମାନ ଆରେଷ୍ଟ କରାଯିବ ବୋଲି ଡିଜି ମହୋଦୟ ଘୋଷଣା କରିଛନ୍ତି, ସ୍ୱାଗତ କଥା। କିନ୍ତୁ ଘଟଣା ଘଟିଲାଣି 15 ତାରିଖରୁ, ଆଜି ହେଇଗଲାଣି 20 ତାରିଖ, କ୍ରାଇମବ୍ରାଞ୍ଚକୁ ଯିବା ପରେ ପୋଲିସ କହୁଛି ଯେ ସେମାନଙ୍କୁ ଆରେଷ୍ଟ କରାଯିବ, ତାହେଲେ ମହିଳାମାନେ ରାଜରାସ୍ତାରେ ଭାରତବର୍ଷରେ, ଓଡ଼ିଶାରେ ଏବଂ ଭୁବନେଶ୍ୱରରେ କେତେଦୂର ସୁରକ୍ଷିତ ସମସ୍ତେ ସେଟା ଜାଣିପାରୁଥିବେ? ଏପଟେ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ମହିଳାମାନଙ୍କୁ ସଶକ୍ତିକରଣ କରାଯାଉଛି, କେମିତି ନା 5000 ଟଙ୍କା ଦେଇକି, ସେପଟେ ମହିଳାମାନଙ୍କୁ ଥାନାରେ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି, ତାଙ୍କୁ ଯେଭଳି ଭାବରେ ଅମାନସିକ ଭାବରେ ତାଙ୍କୁ ମାଡ଼ ମରାଯାଇଛି, ଗୋଟେ ପିତା ହିସାବରେ ମୁଁ ଅତ୍ୟନ୍ତ ବ୍ୟଥିତ। ଗୋଟେ ଝିଅ ପିଲାଟାକୁ ଆପଣ କିଭଳି ଭାବରେ ତା ଛାତିରେ ଗୋଇଠା ମାରିବେ? ଆପଣ କିଏ ଦେଲା ଆପଣଙ୍କୁ ସେ ଅଧିକାର? କିଏ ପ୍ରକାରର ପୋଲିସ ଅଫିସର ଆପଣମାନେ? ତେଣୁ ଏଇ ଯେଉଁ ରୋଡ୍ ସାଇଡ୍ ରୋମିଓ, ତାଙ୍କର ପ୍ରାଦୁର୍ଭାବ ବଢ଼ିଛି ଏବଂ ଅନେକ ଏଭଳି ଘଟଣା ଆସୁଛି ଯେ ରାତିରେ ସେମାନେ ମଦ ପିଇ ବିଭିନ୍ନ ପ୍ରକାରର କାଣ୍ଡ କରୁଛନ୍ତି। ପୋଲିସ କାହିଁକି ନିଷ୍କ୍ରିୟ ହୋଇକରି ଅଛି? କ'ଣ ଆକ୍ସନ୍ ତା ବିରୁଦ୍ଧରେ ନିଆଯାଉଛି? ଯଦି ଏଭଳି ଗୋଟିଏ ଜଘନ୍ୟ କାଣ୍ଡ ନ ହୋଇଥାନ୍ତା, ହୁଏତ ସେମାନେ ପୁଣି ଥରେ ଖୋଲମ ଖୋଲା ବୁଲିଥାନ୍ତେ ରାତି ଅଧରେ, ତାହେଲେ ମହିଳାମାନେ କେତେ ସୁରକ୍ଷିତ ଏଠି? ଯଦି ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ରାତିରେ ପେଟ୍ରୋଲ କରିବା ପାଇଁ ପୋଲିସ ପାଖରେ ଯଥେଷ୍ଟ ସଂଖ୍ୟକ କର୍ମଚାରୀ ନାହାନ୍ତି, ତାହେଲେ ସରକାର କରୁଛନ୍ତି କ'ଣ? ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ହଜାର ହଜାର କୋଟି ଟଙ୍କା ସରକାର ଖର୍ଚ୍ଚ କରିବା ପାଇଁ ପ୍ରସ୍ତୁତ ହୋଇକରି ଅଛନ୍ତି, ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଲୋକଙ୍କୁ ସରକାରଙ୍କ ପାଖରେ ପଇସା ନାହିଁ, ପୋଲିସ କର୍ମଚାରୀଙ୍କୁ ନିଯୁକ୍ତି ଦେବା ପାଇଁ ତାଙ୍କ ପାଖରେ ପଇସା ନାହିଁ।
पीसीआर भ्यान पाए सरकारको पाखेर पैसा नै त्यसले सरकार जति सर्वनिम्न आवश्यकता लोकमानंकर जोटा कि सुरक्षा सेटा देवा पाए जति सरकार सक्षम नहुन्छ त्यसले सरकार काहीकि बसिछन्ति सेटि ये हला मोर तृतीय प्रश्न चतुर्थ एवं शेष प्रश्न जो घटनारु ये घटनाटी सूत्रपात हला तार आरंभ जहां आम खबरकागजरु एवं गणमाध्यमरु देखुचु तार आरंभ कोठी ता आरंभ होउची जणे एएसआई नाईटी पिंधिकिरी थानारे बसथिले उच्चवास बोध सेठू आरंभ हला पचसा बोध सेठू आरंभ होइची बोली मोर विश्वास आउ गोटे थानारे गतकाली ओटीवी रो प्रतिनिधि मु तांकु धन्यवाद देबी से बुलिके देखिकि देखैछन्ति जे जणे एएसआई हाफ पैंट एवं गंजी पिंधिकिरी थाना भितरे बसछन्ति मु जानिया पई चाहे डीजी महोदय को एवं गृह विभाग मंत्री मुख्यमंत्री महोदय को पचारिया चाहे जे पुलिस पाई कौन ड्रेस कोड से माने प्रेस्क्राइब करमी बानियन हाफ पैंट नाइटी एभली पिंधिकी पुलिस अफिसर माने थाना रे बसिबार निर्देश अच्छी कि पुलिस अफिसर माने जो थाना रे बसुंट से माने निजर यूनिफर्म पिंधुना कहीं एभली दिन बेला लक्ष्य करछि अनेक थानारे थाना अधिकारी माने किए राउंड नेक टी शर्ट पिंधि बुलुची किए विभिन्न प्रकार छिट सार्ट पिंधिकी बुलुचंती माने से देखिले तो आप हठात जापरिवे ना से पुलिस अफिसर किंबा से निजे जन अपराधी कि किए कम्प्लेनेंट कि जानवे आप किए यूनिफर्म पुलिस यूनिफर्म हूँ पुलिस तार हूँ चिन्ह तार परिचय बिना यूनिफर्म रे ऑफिसर माने बसिबा बुलिबा एही प्रकार जो परंपरा आरंभ होई छि गत केते वर्ष धरि कि मुझे इटाकू लक्ष्य करू छि ए परंपरा को ए सरकार बंद करिवे ना नाही एवं ए घटना गुड़ी करे यदि तुरंत कार्यानुष्ठान करा न जाए पुलिस अफिसर मानकू यदि तुरंत गिरफ करा न जाए से मानकू विरुद्ध रे दृष्टांतमूलक श्रृंखलागत कार्यानुष्ठान ग्रहण करा न जाए से मानकू यदि जहां एनक्वायरी करिवा कथा से एनक्वायरी तुरंत सारिकरी से मानकू चाकरी बहिष्कार करा न जाए ताहेले केबे हेले लोक माने सरकार उपरे भरोसा तांकर रहिबो नाही मोर विनीत अनुरोध माननीय मुख्यमंत्री को वर्तमान जे डीजी अछंती तांकर निरपेक्षता तांकर साधुता विषय मोर यथेष्ट सम्मान रही मोर समानक उपरे जो विश्वास रही पाथेय करके कहूँ जे तुरंत कार्यानुष्ठान ग्रहण करंतु नहले सेमानंकु विषम दशा भोगिबाक पड़िबो धन्यवाद।